ବଲିଉଡର ସୁପରଷ୍ଟାର ଅଭିନେତା ଗୋବିନ୍ଦାଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ସୁପରଷ୍ଟାର ଗୋବିନ୍ଦାଙ୍କ ଅଳ୍ପକେ ବଞ୍ଚିଗଲା ଜୀବନ। ବଲିଉଡ ଅଭିନେତା ଗୋବିନ୍ଦାଙ୍କୁ କିଏ ମାରିଲା, କାହିଁକି ମାରିଲା, ସିଏ ଏବେ ମେଡିକାଲରେ କେମିତି ଅଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଲିଉଡର ସୁପରଷ୍ଟାର ଅଭିନେତା ଗୋବିନ୍ଦା, ଯିଏକି ରାଜାବାବୁ, କୁଲି ନମ୍ବର ୱାନ୍, ଛୋଟେ ମିଆଁ ବଡ଼େ ମିଆଁ ପରି ଆମକୁ ବହୁତ ବଡ଼ ବଡ଼ ସିନେମା ଦେଇଛନ୍ତି, ସେଇ ସୁପରଷ୍ଟାର ଗୋବିନ୍ଦାଙ୍କ ସହ କାଲି ସନ୍ଧ୍ୟାରେ ବହୁତ ବଡ଼ ଦୁଃଖଦାୟକ ଘଟଣା ଘଟିଯାଇଛି। କାଲି ସନ୍ଧ୍ୟାରେ ଗୋବିନ୍ଦା ନିଜ ପାଖରେ ଥିବା ରିଭଲଭରକୁ ସଫା କରୁଥିଲେ। ସଫା କରିବା ସମୟରେ ହଠାତ୍ କେଜାଣି କେମିତି ଅଜାଣତରେ ରିଭଲଭରରୁ ଫାୟାର ହୋଇଥିଲା। ଫାୟାର ହେବା ପରେ ବୁଲେଟଟା ଗୋବିନ୍ଦାଙ୍କ ବାମ ଗୋଡ଼ରେ ବାଜିଥିଲା, ଯାହା ଫଳରେ ବହୁତ ବ୍ଲିଡିଂ ହୋଇଥିଲା। ତାଙ୍କ ମ୍ୟାନେଜର ଆଉ ବଡିଗାର୍ଡ ବେଶୀ ବିଳମ୍ବ ନ କରି ମୁମ୍ବାଇରେ ଥିବା ବଡ଼ ମେଡିକାଲକୁ ଗୋବିନ୍ଦାଙ୍କୁ ନେଇଥିଲେ। ମେଡିକାଲରେ ଗୋବିନ୍ଦାଙ୍କ ବାମ ଗୋଡ଼କୁ ଅପରେସନ କରି ତାଙ୍କ ଗୋଡ଼ରୁ ବୁଲେଟ କଢ଼ାଯାଇଛି। ଅପରେସନ ପରେ ଡକ୍ଟର କହିଛନ୍ତି, ଡରିବାର କିଛି ନାହିଁ, ଗୋବିନ୍ଦା ଏବେ ଠିକ ଅଛନ୍ତି। ଡକ୍ଟର କହିଛନ୍ତି, ସେ ସମ୍ପୂର୍ଣ୍ଣ ଠିକ ହେବା ପାଇଁ ମାସେ କିମ୍ବା 2 ମାସ ଲାଗିବ। 2 ମାସ ପରେ ସେ ସମ୍ପୂର୍ଣ୍ଣ ଭାବରେ ଠିକ ହୋଇଯିବେ। ଏହି ତଥ୍ୟ ଗୋବିନ୍ଦାଙ୍କ ସ୍ତ୍ରୀ ମିଡିଆ ଆଗରେ ନିଜେ ବୟାନ ଦେଇଛନ୍ତି।